ତ ଫାଇନାଲି ଆଜି ପୁଣି ଆଉ ଥରେ ମାଛ ଧରିବା ପାଇଁ ଆସିଛେ ବନ୍ଧକଟର। ବର୍ତ୍ତମାନ ଆମ ସବୁ ରେଡ଼ି ହେଉଛନ୍ତି ମାଛ ଧରିବା ପାଇଁ। ତ ଏଇଠି ଦେଖିପାରୁଥିବ ଏଇ ସାଇଡ଼ରେ ଆମର ବନ୍ଧଟା ଅଛି। ସବୁ ରେଡ଼ି ହେଇଯାଇଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚାଇଛେ, ଦେଖିପାରୁଥିବ କେତେ ଖରା ହେଉଛୁ। ଖରା ଖରା ମାଛ ଧରିବା ତ ମଜା। ଏଠି ଦେଖିପାରୁଥିବେ କେତେ ପଦ୍ମ ଫୁଲ ଫୁଟିଛି, ଆଉ ଏଠି ପାଣି ଫଳ ବି ଅଛି। ବର୍ତ୍ତମାନ ଆମ ଜାଲ ବାହାରିଲା, ଏଇଟା ଏଇଟା ବସିବା, ହଁ ସେଇଟା ବସିବା। ତ ଫାଇନାଲି ଆମର ଜାଲ ବର୍ତ୍ତମାନ ଆମେ ଅଡ଼େଇ ସାରିଲେଣି। ତ ଦେଖନ୍ତୁ ଏଇଟା ଆମର ଜାଲଟା ଏଇଆଡ଼େ ଯାଇଛି, ପୁରା ଆରମ୍ଭ ପର୍ଯ୍ୟନ୍ତ ଯାଇଛି। ତ ଦେଖନ୍ତୁ ଏଇଠି ଦୁଇ ଜଣ ଆମର ଏଇ ପାଣି ପିଟୁଛନ୍ତି, ତ ମାଛ ଗୁଡ଼ାକ ଏଇ ସାଇଡ଼ରୁ ଗୁଡ଼େଇକି ଏପଟେ ଆଣିବେ, ତାପରେ ଏଠି ଜାଲ ସବୁ ଲାଗିବେ। ତ ବର୍ତ୍ତମାନ ମୁଁ ବି ଯିବି। ଏ ଗୋଟେ ଲାଇନ୍ରେ ଆସ, ଏ ଗୋଟେ ଲାଇନ୍ରେ ଆସ, ଧୋଇଦେ ଧୋଇଦେ ପରିଷ୍କାର ହବା ହେଇଯିବ। ଏତେ କାଦ ହେଇଛି କାହିଁ ମାଛ, ଖୋଲ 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 ହାତ ଖୋଲ। ଏଇଟା ହେଉଛି ଆମର ପ୍ରଥମ ଅର୍ଡ଼ର ଏତିକି, ପାଖାପାଖି 250 ଖଣ୍ଡେ ହେଇଯିବେ। ଥରେ ଅଡ଼େଇଲେ ଆଉ ଥରେ ଆଉ ଥରେ ସେଇ ସାଇଡ଼୍ରେ ଅଡ଼ାଇବ। ବର୍ତ୍ତମାନ ସାରିଗଲା ନାହିଁ ଏଇଟା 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 ତଳେ ଇଏ ହେଇଯାଇଛି, କେଚା ହେଇଯାଇଛି। ଏଇ ତୁ ଏଇଟା ପୁରା ମାଛ ଖରା ଇଏ ହେଇଯାଉଛନ୍ତି, ମାଛ ଗୋଟେ ଶୁଖିଯିବେ। ତ ତ ସବୁବେଳେ ଭଳିଆ କଥା ଆଉ ଦେଖ କି କି ମାଛ, ଏଇଟା ବଡ଼ ଡାଣିକି ଏଇଟା ପୁରା ପୁରା ହେଇଯିବେ କଞ୍ଚା ମାଛ। ଦେଖନ୍ତୁ ଏ ବର୍ତ୍ତମାନ ଆମର କେତେ ବଡ଼ ଶୁକୁରୀ ପାଣ୍ଠି ମାଛ ଗୋଟେ ପଡ଼ିଛି, ଦେଖନା ଏଇଠି ଦେଖ ତଳେ ତର ଥାଉର ତଳେ ତଳେ ଏଇଠି ଦେଖନ୍ତୁ କେତେ ବଡ଼ ଶୁକୁରୀ ପାଣ୍ଠି ପଡ଼ିଛି, ପୁରା କେଉଁ ଭଳିଆ ଦେଖାଯାଉଛି ନା।
চুনে পিঠা দেখ পাল চুনা পিঠা ভাই মতো ছাড়া খাই সাথে তাহলে এখন তো বর্তমানে আমি বন্ধুর যে মাছ আনছিলে এটা সব আমার বর্তমান ভাজবে সকালকার এটা জেনা তরকারি করাইছে ও মাই গড।